ମିଠା ଦେଖିଲେ ପାଟିରେ ଲାଳ ଆସିଯାଏ। ଆଉ ସେହି ମିଠା ଯଦି ଆନନ୍ଦପୁରର ପ୍ରସିଦ୍ଧ ଛେନାମୁଡ଼କି ହୁଏ ତେବେ ମନ ଆହୁରି ଖୁସିରେ ଝୁମି ଉଠେ। ହଁ ଆଜ୍ଞା, ଆନନ୍ଦପୁରର ଏହି ଫେମସ୍ ଛେନାମୁଡ଼କି କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ଖୁବ୍ ଡିମାଣ୍ଡ ରହିଛି। ଏହା କେବଳ ପିଓର ଛେନାରେ ପ୍ରସ୍ତୁତ ହୋଇଥାଏ, ସେଥିପାଇଁ ଏହାର ମୂଲ୍ୟ ଓ ସ୍ୱାଦ ଖୁବ୍ ଅଧିକ। ଘସିପୁରାରେ ଦୁଇଟି ଦୋକାନ ଏହି ମିଠା ପାଇଁ ଖୁବ୍ ପ୍ରସିଦ୍ଧ, ସେଥିମଧ୍ୟରୁ ଗୌରାଙ୍ଗ ବାରିକ ଅନ୍ୟତମ। ଗୌରାଙ୍ଗ ବାରିକ 1980 ମସିହାରେ ଘସିପୁରାର ବସ୍ଷ୍ଟାଣ୍ଡ ସାମ୍ନାରେ ଏହି ଦୋକାନ ପ୍ରଥମେ ଆରମ୍ଭ କରିଥିଲେ। ଧୀରେ ଧୀରେ ଏହି ଦୋକାନଟିର ଚାହିଦା ବଢ଼ିବାକୁ ଲାଗିଲା ଏବଂ ଲୋକ ଏହାକୁ ପସନ୍ଦ ମଧ୍ୟ କଲେ। ଏବେ ଏହି ଦୋକାନଟିକୁ ତାଙ୍କ ପୁଅ ସନ୍ତୋଷ ବାରିକ ଚଳାଉଛନ୍ତି। ଗୋଟିଏ ଦିନର ପାଖାପାଖି 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ କଠିନ ପରିଶ୍ରମ କରି ଏମାନେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଛେନାମୁଡ଼କି ପ୍ରସ୍ତୁତ କରିଥାନ୍ତି। ପର୍ବପର୍ବାଣୀ କଥା ଛାଡ଼ନ୍ତୁ, ଏମାନେ ବିଶ୍ରାମ ନେବାକୁ ମଧ୍ୟ ସମୟ ପାଇନଥାନ୍ତି। ମୋର ନିଜସ୍ୱ ମତ, ଓଡ଼ିଶାର ସମସ୍ତ ମିଠା ଏମିତିକି ସାଲେପୁର ରସଗୋଲା ଠାରୁ ବି ଏହାର ଟେଷ୍ଟ ଖୁବ୍ ଅଧିକ। ତେଣୁ ଓଡ଼ିଶାବାସୀ ଆପଣମାନେ ଯେବେ ବି କେଉଁଝର ବା ମା ତାରିଣୀଙ୍କ ଦର୍ଶନରେ ଆସନ୍ତି ତେବେ ନିଶ୍ଚୟ ଏଠାରେ ଏହି ମିଠାକୁ ଥରେ ଟେଷ୍ଟ କରିନିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଏବଂ ସାଇଟ୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ପେଜ୍କୁ ଲାଇକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।